ମରୁଡ଼ି ଯୋଗୁଁ ଚାଷୀ ଆଜି ରାଜରାସ୍ତାରେ। ଦୀର୍ଘ 23 ବର୍ଷ ଶାସନ କ୍ଷମତାରେ ଥିବା ରାଜ୍ୟ ସରକାର ଚାଷୀମାନଙ୍କୁ ଦେଇଛନ୍ତି ଧୋକା। ପ୍ରତିବାଦରେ କରିଛନ୍ତି ଚାଷୀ, କରିଛନ୍ତି ଆନ୍ଦୋଳନ, ଚାଷୀ କରିଛନ୍ତି ରାସ୍ତାର ଏ ହେଉଛି ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ନିରାକରପୁର ଅଞ୍ଚଳର ଦୃଶ୍ୟ। ନିରାକରପୁର ଅଞ୍ଚଳର ଶତାଧିକ ଚାଷୀ ନୂଆ ଜଗନ୍ନାଥ ସଡ଼କ ସମ୍ମୁଖରେ ବସିଛନ୍ତି, ପ୍ରତିବାଦ କରିଛନ୍ତି। ଯେତେବେଳେ 81 ମସିହାରେ ଯେତେବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମ ରାଜ୍ୟର ରାଜ୍ୟପାଳ ଯେତେବେଳେ ଚାଷୀମାନଙ୍କ ହିତ ପାଇଁ ରାମେଶ୍ୱର ବ୍ୟାରେଜ୍ କରିଥିଲେ, ଚାଷୀମାନେ ଉପକୃତ ହେବେ, ସେ ବ୍ୟାରେଜ୍ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଯାଇଛି। ଫନି ବାତ୍ୟାଠାରେ 2 ଗ୍ୟାସ୍ ଭାଙ୍ଗିଯାଇଛି। ଜଳସେଚନ ବିଭାଗର ନିଘା ନାହିଁ କି ରାଜ୍ୟ ସରକାରଙ୍କର ମଧ୍ୟ ନିଘା ନାହିଁ। ଯେତେବେଳେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ହୋଇଛି, ଚାଷୀମାନଙ୍କ ମରୁଡ଼ି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି, ସେ ସମୟରେ ଚାଷୀ ଆଜି ରାଜରାସ୍ତାରେ ଓହ୍ଲାଇଛି। ଚାଷୀମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ଜଳସେଚନ ବିଭାଗ ନିକଟରେ ଅଭିଯୋଗ କରିଛନ୍ତି, ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ହେଲେ ଚାଷୀମାନଙ୍କ କଥାକୁ ସରକାର ଗୁରୁତ୍ୱ ଦେଇନାହାନ୍ତି, ଚାଷୀମାନଙ୍କୁ କରିଛନ୍ତି ପ୍ରତାରଣା। ଆସନ୍ତୁ ଆମେ ସିଧାସଳଖ ଯିବା, ଚାଷୀମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ ଆଜି କାହିଁକି ଏଠି ବସିଛନ୍ତି? ବର୍ତ୍ତମାନ ଆମର ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ବର୍ଷା ପାଣି ଯୋଗୁଁ। ବ୍ୟାରେଜ୍ ଥାଇକରି ମଧ୍ୟ ଆମେ ବର୍ତ୍ତମାନ ରାଜରାସ୍ତାରେ ବାଧ୍ୟ ହୋଇଛି ବସିବା ପାଇଁ। ପ୍ରଶାସନକୁ ଜଣାଇଲେ ମଧ୍ୟ ବି ଆମ କଥା କେହି ଶୁଣିଲେ ନାହିଁ, ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାରେ ଆନ୍ଦୋଳନ କରୁଛୁ। ଆମକୁ ହକ୍ ଦରକାର, କ'ଣ ନା ଆମକୁ କ୍ଷତିପୂରଣ ମାଧ୍ୟମରେ ସରକାର ଯେମିତି ଦେବା କଥା ଦିଅନ୍ତୁ, ନହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ ଚାଲିବ। ଆଜ୍ଞା, କ'ଣ କହିବେ? ରାଜ୍ୟ ସରକାର ଚାଷୀମାନଙ୍କ ହିତ ପାଇଁ ଅନେକ ଯୋଜନା କରୁଛନ୍ତି, ପ୍ରଚାର ପ୍ରସାର ମାଧ୍ୟମରେ ସମସ୍ତ ମାନେ ସବୁବେଳେ ଆପଣ ଗଣମାଧ୍ୟମରେ ଦେଖିବେ ପ୍ରଚାର ପ୍ରସାରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବାସ୍ତବିକ ଆପଣଙ୍କୁ ଚାଷୀମାନଙ୍କୁ ଧୋକା ନୁହଁ କି? ସରକାରଙ୍କର ପ୍ରଚାର ପ୍ରସାର କେବଳ କାଗଜ କଲମରେ, ବାସ୍ତବ ଜିନିଷ ଚାଷୀମାନଙ୍କ ପାଖକୁ ଆସିପାରୁନି। ଦୀର୍ଘ 3 ତାରିଖରୁ ଆମେ ଜିଲ୍ଲାପାଳଙ୍କ ପାଖରେ ଆମ ଅଞ୍ଚଳର ଯେଉଁ କେନାଲଟି ଅଛି ସେଥିରେ ପାଣି କେମିତି ଲିଫ୍ଟ ମାଧ୍ୟମରେ ମାରିପାରିଥିଲେ ଧାନଗୁଡ଼ିକ ଭଲ ହୋଇଥାନ୍ତା, କାହିଁକି ନା ଧାନର କ୍ଷୀର ନେବା ଅବସ୍ଥା ଥୋଡ଼ ବାହାରିବା ଅବସ୍ଥା ସେଇଆ ଦେଲେନି। ଯାଇକି ବାରମ୍ବାର ଜିଲ୍ଲାପାଳଙ୍କୁ ଜଣାଇଲେ ମଧ୍ୟ ବିଲୁକୁଲୁ ଆମର କଥାକୁ କର୍ଣ୍ଣପାତ କଲେନି, ଯେଉଁଥିପାଇଁ ଗତ ରାତିରେ ଆମ ଚାଷୀ ନେତା ରବୀନ୍ଦ୍ର ମାଝୀଙ୍କି 2:20 ତାକୁ ଟେକିକି ନେଇଯାଇଛନ୍ତି, ଯେଉଁଥିପାଇଁ ଜଣ ଜଣ କରିକି ଚାଷୀ ଯେଉଁମାନେ ଆନ୍ଦୋଳନକୁ ବାହାରୁଛନ୍ତି ତାଙ୍କ ପ୍ରଶାସନ କି ଚାଷୀଙ୍କ ସ୍ୱର ବନ୍ଦ କରିବା ପାଇଁ ଚାହୁଁଛନ୍ତି, କେଉଁଥିପାଇଁ ବନ୍ଦ କରୁଛନ୍ତି ତାହା ଆମେ ଜାଣିପାରୁନୁ। କିନ୍ତୁ ଆମର ଦାବି କେନାଲରେ ପାଣି ଦିଆଯାଉ, ଆମ 4 ପଞ୍ଚାୟତକୁ ସରକାର ମରୁଡ଼ି ସମ୍ପୂର୍ଣ୍ଣ ଘୋଷଣା କରନ୍ତୁ। ଆଜ୍ଞା, ଯେତେବେଳେ ଚାଷୀ ଆନ୍ଦୋଳନ କରିବା ପାଇଁ ବାହାରୁଛି ସେତେବେଳେ ପୋଲିସ ଲଗାଇ ଉଠାଇ ନିଆଯାଉଛି, ଇଏ କ'ଣ ମାନେ ଦାଦାଗିରି? ନା, ଏଇଟା ଗୋଟେ ନିଶ୍ଚିନ୍ତ ଏଇଟା ଅନ୍ୟାୟ, ଏଇଟା ବହୁତ ଘୋର ଅନ୍ୟାୟ। ଯଦି ରବୀନ୍ଦ୍ର ମାଝୀ କିଏ ସାଙ୍ଗେ ଏହା ତୁରନ୍ତ ଆମ ପାଖକୁ ନ ଆଣନ୍ତି ତାହେଲେ ଏହି ଆନ୍ଦୋଳନ ତୀବ୍ରତର ହେବ ଏବଂ ଥାନା ଘେରାଉ ମଧ୍ୟ ହେବ ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ? ଆଜି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି, କ୍ଷତିପୂରଣ ମିଳିବ, ମରୁଡ଼ି ଘୋଷଣା ହେବ, ଭାବୁଛନ୍ତି ସରକାରଙ୍କ ଉପରେ ଆଶା ଅଛି ସରକାର ମରୁଡ଼ି ଘୋଷଣା କରିବେ? ଆଜ୍ଞା, 2 ବିତିଗଲା, ଜେଟ୍ ଲାଗିପାରିଲାନି, 2 ଏହା ଯେଉଁ ସରକାର ଯେଉଁ କରୁଛନ୍ତି ଜଳସେଚନ ସୁବିଧା ନବୀନ ବାବୁ ଯାହା ପ୍ରଚାର ପ୍ରସାର କରୁଛନ୍ତି, ନିଶ୍ଚିତ ଭାବରେ ଆଉ କିଛି ଚାଷୀଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣଙ୍କ ଅଞ୍ଚଳରେ ମରୁଡ଼ି ସମସ୍ୟା, ଆଜି ଚାଷୀ ଆପଣ ରାଜରାସ୍ତାରେ ବସିଛନ୍ତି, ୟାକୁ ନେଇ କ'ଣ କହିବେ? ବଡ଼ ଦୁଃଖ ଓ ଦୁର୍ଭାଗ୍ୟର କଥା, ଆଜି ଚାଷ କ୍ଷେତ୍ରରେ ଯେତେବେଳେ ଚାଷୀ ହସିବା କଥା ସେତେବେଳେ ଆମେ ଆଜି ଦୁଃଖରେ ସମସ୍ତେ ମିରମାଣ। କାରଣ ଯଦି ବ୍ୟାରେଜ୍ରେ ପାଣି ଆସିଥାନ୍ତା ନିଶ୍ଚିନ୍ତ ରୂପରେ ଆମ ଧାନ ଆଜି ହସୁଥାନ୍ତା, ଯେହେତୁ ପ୍ରଶାସନର ବିଫଳତା ନିଶ୍ଚିନ୍ତ ରୂପରେ ଆମମାନଙ୍କୁ ବ୍ୟାଧିଛି, ଆମମାନଙ୍କୁ କଷ୍ଟ ଦେଇଛି। ଦୀର୍ଘ 10 ହେଲା ଆମେ ଯେତେବେଳେ ତାଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲୁ ଯେ ଆପଣ ଆମକୁ ବ୍ୟାରେଜ୍ରୁ ଲିଫ୍ଟ ମାଧ୍ୟମରେ ହେଉ ବା ପମ୍ପ ମାଧ୍ୟମରେ ହେଉ ଆମକୁ ପାଣି ଯୋଗାଇ ଦିଆଯାଉ, ଦୁଃଖ ଦୁର୍ଭାଗ୍ୟର କଥା ଆମର କଥାକୁ କେହି କର୍ଣ୍ଣପାତ କଲେ ନାହିଁ। ଆମେ ବାଧ୍ୟ ହୋଇ ଆମର ଯେଉଁ ହକ୍ ରହିଛି, ଆମର ଯେଉଁ ଦାବି ରହିଛି, ଆମେ ସେ ଦାବି ପାଇଁ ଆଜି ସମସ୍ତ ଚାଷୀମାନେ ଏବଂ ଚାଷୀ ନେତୃତ୍ୱ ନେଉଥିବା ଲୋକମାନେ ଆଜି ସଂଗଠିତ ରୂପରେ ଆଜି ଆମେ ପ୍ରତିବାଦ କରୁଛୁ। ଆଶା କରୁଛୁ ନିଶ୍ଚିନ୍ତ ରୂପରେ ଜିଲ୍ଲା ପ୍ରଶାସନ ସେମାନେ
পানি আমার ক্যানাল মাধ্যমে যদি আজি বি পানি যোগাই দিয়া জানতা তাহলে নিশ্চিত রূপে বহু ধান বঞ্চি পারন্তা কাহিঁ কি উদাসীনতা রয়েছে কাহিঁ কি সে আম কথা কু শুনু নাহান্তি আমাকে দুঃখ পরিতাপ লাগুছি সরকার জেলা প্রশাসন উপরে নিশ্চিন্ত রূপে ক্ষুব্ধ কাহিঁকি আমার সরকার কুলা কিন্তু সে পানি দেই পারলে নাই পানি দবার অসুবিধা কম রয়েছে এ ডিপার্টমেন্টর সে ডিপার্টমেন্ট আজ আমাকে ব্যথিত করেছি দুঃখিত করেছি আপনার আমি কুছু কারণ আমি চাষ করছু আজ নূয় পিঢ়ির লোক মানে যদি আমি চাষ ক্ষেত্রে হারি যাবু আগামী দিনের চাষ করবু না কেবে তাহলে সরকার তার যে ফল পাই চাহুমান কেবে বি রূপে সফল হব না মু আশা করুছি নিশ্চিন্ত রূপে আগামী দিনের আমাকে পানি যোগাইবে এবং যে ক্ষতি হয়েছি তাকে কেবে তো ভরপাই করে পারে নি ও মরুড়ি ডিক্লার করা যাই আমাকে আর্থিক প্রোৎসাহন দেওয়া পাই মোর অনুরোধ রয়েছে নিশ্চিত ভাবে এ তো দেখুলে সারা ওড়শার এইভাবে ভাবে চাষী মানে আন্দোলন কলেছি বেড়ে নিরাকারপুর অঞ্চলের চাষী মানে আন্দোলন কলেছেন যেতবে চাষী মানুষ সমস্যা নেই বারম্বার জেলা প্রশাসন এবং সরকারের দৃষ্টি আকর্ষণ করছেন সেতবে সরকারের দৃষ্টি পড়ুনি চাষী মানে আজ অবহেলিত অবস্থায় অনেক দেখা যাও সরকারের নজর এই নিরাকারপুর অঞ্চলের চাষী মানুষ কেবে পড়ুছে এবং এই অঞ্চলকে মরুড়ি ঘোষণা করা যাই চাষী মানুষ ক্ষতিপূরণ যোগাই দিয়া যাচ্ছে তা আগামী দিনের দেখবার বাকি রা খোর্ধা নিরাকারপুর বিক্রম কেশরী সাহু অর্গস নিউজ। যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক শেয়ার ও সবসক্রাইব করা জমা বি ভুলতু না।